ସଂକ୍ରାନ୍ତି ମହାବିଶ୍ୱ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଓଡ଼ିଶାର ଏକ ପ୍ରମୁଖ ପର୍ବ ଅଟେ। ଏହାକୁ ଓଡ଼ିଆରେ ନବବର୍ଷ ଭାବେ ମଧ୍ୟ ପାଳନ କରାଯାଏ। ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଆରମ୍ଭ। ଏହି ଦିନ ଲୋକେ ପଣା ପିଇ ଶୀତଳତାକୁ ଅନୁଭବ କରନ୍ତି। ଘରେ ଘରେ ବେଲପଣା ପ୍ରସ୍ତୁତ କରାଯାଏ। ଏହା ଧର୍ମ ଓ ପରମ୍ପରାର ପର୍ବ। ଲୋକେ ମନ୍ଦିରକୁ ଯାଇ ପୂଜା କରନ୍ତି। ଏହି ଦିନ ଦାନ ପୁଣ୍ୟର ମହତ୍ତ୍ୱ ଅଧିକ। ପଣା ସଂକ୍ରାନ୍ତି ଆମକୁ ସାମ୍ପ୍ରଦାୟିକ ଏକତାର ସନ୍ଦେଶ ଦେଇଥାଏ। ପୁରା ପଣା ସଂକ୍ରାନ୍ତିର ଭାଇବ୍ସ। ଓଡ଼ିଶାର ନବବର୍ଷର ଆରମ୍ଭ। ବେଲପଣା ବିନା ୱିଦାଉଟ୍ ଦିସ୍ ଡେ ଇନକମ୍ପ୍ଲିଟ୍। ପରମ୍ପରା ଓ ଖୁସି ତା ସହିତ ପଣା ସଂକ୍ରାନ୍ତି। Visit and positive energy. Meal time is the best part. ମହାବିଶ୍ୱ ସଂକ୍ରାନ୍ତି everyone. Stay cool, drink ପଣା. Your new vibes. ପଣା ସଂକ୍ରାନ୍ତିର ଖୁସିର ଦିନ, ନୂଆ ବର୍ଷ, ନୂଆ ଆଶା। ବେଲ ପଣାର ସ୍ୱାଦ, ମନରେ ଶାନ୍ତି। ପରମ୍ପରାର ମିଠା ଶ୍ରୁତି, ବାର ସହ ଖୁସିର ମୁହୂର୍ତ୍ତ। ଘଣ୍ଟିର ଶୁଭ ଧ୍ୱନି, ସ୍ମୃତିର ରଙ୍ଗରେ ରଙ୍ଗୀନ ଦିନ। ତଳପଣା, ଶାନ୍ତ ମନ। ଏହି ପର୍ବରେ ଭଲ ପାଇବା ଓ ଆଶୀର୍ବାଦ। ସରଳ ମୁହୂର୍ତ୍ତ, ସୁନ୍ଦର ସ୍ମୃତି। ଓଡ଼ିଆ ନବବର୍ଷର ଆନନ୍ଦ, ପରମ୍ପରା ସହିତ ଆମର ଚିହ୍ନଟ। ଖୁସି, ଶାନ୍ତି, ଭକ୍ତିର ଦିନ। ପଣା ସଂକ୍ରାନ୍ତିର ଶୁଭେଚ୍ଛା ଆପଣମାନଙ୍କୁ। ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ଏଠି କ୍ଷୀରି, ତା ସହିତ ଖିଚିଡି, ତା ସହିତ ବସି ଦେଇଥିଲି ଭାତ। ରେଡି ହେଇଥିଲା, ନେଇଯାଇଥିଲି ଭୋଗ ଦେବା ପାଇଁ। ତା ସହିତ ଦିପହର ଖାଇବା କରିଥିଲି ଅରୁଆ ଭାତ, ତା ସହିତ ସାଧା ଡାଲି, ବାଇଗଣ ଟିକେ ଭାଜି ଦେଇଥିଲି, ତା ସହିତ ଦହି ବାଇଗଣ ଟିକେ କରିଦେଇଥିଲି। ଆଉ ଏପଟେ ବସେଇ ଦେଇଥିଲି ମଟର ପନିର। ତା ସହିତ ଏଠି ଖିଚିଡି ବନେଇଥିଲି, ସକାଳର ତ ଥିଲା, ତ ଭୋଗ ଲଗେଇଥିଲି। ତା ସହିତ ବାବାଙ୍କ ପାଇଁ ସୁଗାର ଫ୍ରି ବାଲା କ୍ଷୀରି, ଆଉ ଇଏ ହେଲା ଆମର ସୁଗାର ବାଲା କ୍ଷୀରି। ତ ଏଠି ରୋଷେଇ ପୁରା କମ୍ପ୍ଲିଟ ସରି ଯାଇଥିଲା। ପଳେଇ ଯାଇଥିଲି ବାହାରକୁ ଆଣିବା ପାଇଁ କଦଳୀ ପତ୍ର, କାରଣ ମନ ହଉଥିଲା ଆଜି ପଣା ସଂକ୍ରାନ୍ତିରେ କଦଳୀ ପତ୍ରରେ ଖାଇବା ପାଇଁ। ତ ଆଉ କାଟିକି ଆଣିକି ରଖିଦେଇଥିଲି। ତା ସହିତ ବସିକି ଏଠି ଦେଖିଦଉଥିଲୁ ମା ଝିଅ ଟିଭି। ଆଉ ଟିକେ ମତେ ଗେଲ କରିଦେଇଥିଲା ମୋ ମାମା। ଆଉ ଏଠି ମୁଁ ତାଙ୍କ ସହିତ ଟିକେ ବସିଥିଲି। ଆଉ ଏଠି ଯୋଉ ସିନ୍ଦୁର ମୁଁ ଲଗେଇଛି ଆପଣମାନଙ୍କୁ ଦେଖେଇ ଦଉଛି, କାରଣ ଇଏ ଖାଲି ସିନ୍ଦୁର ନୁହଁ, ମୋ ପତିଦେବ ଲଗେଇଥିବା। ସଂକ୍ରାନ୍ତିରେ ମୁଁ ତାଙ୍କ ହାତରୁ ହିଁ ସିନ୍ଦୁର ଲଗାଏ। ଅଲଗା ଦିନ ତ ନିଜ ଲଗାଏ, କିନ୍ତୁ ସଂକ୍ରାନ୍ତିରେ ତାଙ୍କ ହାତରୁ ହିଁ ଲଗେଇଥାଏ। ତ ଏଠି ମୋ ଝିଅର ଖାଇବା ପିଇବା ସରିଯାଇଥିଲା। ଆଉ ମୋ ଝିଅ ଦେଖୁନାହାନ୍ତି କେମିତି କରୁଛି, ତାକୁ ଭୋଗ ଟିକେ ଦେଇଦେଇଥିଲି। ଆଉ ସେ କହିଲା ମାମା ଟେଷ୍ଟ। ତା ସହିତ ଖିଆ ପିଆ ସରିଲା ପରେ ତାକୁ ମୁଁ ପାଣି ଦେଇଦେଇଥିଲି, ପାଣି ଗ୍ଲାସ ଫିନିଶ କରିଦେଇଥିଲା, ତ ସେଥିପାଇଁ ଏତେ ଖୁସି। ତାକୁ ହୋଇସାରିଲା ପରେ ଆମେ ବସି ପଡିଥିଲୁ କଦଳୀ ପତ୍ର ଧରି, କାରଣ ସବୁ ନେଇ ଆସିଥିଲୁ ବାଢିକି। ମା, ମୁଁ, ମୋ ହଜବେଣ୍ଡ ପଳେଇ ଆସିଲେ ଡ୍ୟୁଟିରୁ, ତ ଆମେ ସବୁ ବସିକି ଖାଇ ଦେଇଥିଲୁ। ଖିଆ ପିଆ ସରିଲା ପରେ ମ୍ୟାଡାମ ଆମର ଶୋଇ ପଡିଲେ। ଆଉ ମୁଁ ମୋର ଚାଲିଗଲି କ୍ରାଫ୍ଟରେ। ଇଏ ହେଲା ଫୋମରେ ବନେଇଥିବା ଲୋଟସ୍ ଫ୍ଲାୱାର ଟି। ଫଟୋସୁଟ ଆଣ୍ଡ ଭିଡିଓ କରିସାରିଲା ପରେ ଇଏ ଫଟୋସୁଟ ଭିଡିଓ କରିକି ଟିକେ ରଖିଦେଇଥିଲି, ଏଡିଟିଂ କରିଦେଇଥିଲି। ତା ସହିତ ଇଏ ହେଲା ଇଭିନିଂ ର ଚାହା, ଆଉ ବାବାଙ୍କୁ ଟିକେ ସ୍ନାକ୍ସରେ ଟିକେ ସେଉ ଦେଇଦେଲି। ଝିଅ ବି ମୋର ଉଠି ପଡିଥିଲା। ଇଏ ହେଲା ରାତିର ଖାଇବାରେ ଆଣ ଥିଲା, ମାନେ ପିଠା କରିବା ପାଇଁ। ତା ସହିତ କ୍ଷୀରି ତ ସକାଳେ ବନେଇଥିଲି ଭୋଗ ପାଇଁ, ତ କ୍ଷୀରି ବି ଥିଲା। ତ ରାତି କିଛି ଚିନ୍ତା ନାହିଁ, ପନିର ମଟର ପନିର ବି ଥିଲା। ଆଜିର ପଣା ସଂକ୍ରାନ୍ତିର ସ୍ପେଶାଲ ବ୍ଲଗ। ଧନ୍ୟବାଦ। ଏମିତି ଖୁସିର ମୁହୂର୍ତ୍ତ ଆଉ ଆସୁଥାଉ। ପୁଣି ଦେଖା ହବ ଆଉ ଗୋଟେ ମିନି ବ୍ଲଗରେ। ସମସ୍ତଙ୍କ ପଣା ସଂକ୍ରାନ୍ତି ଅନେକ ଶୁଭେଚ୍ଛା। ଖୁସିରେ ରୁହନ୍ତି, ଶୀତଳ ରୁହନ୍ତି। ବାଇ ବାଇ। ଖୁସି ସବୁବେଳେ ରହୁ। ସେଥିପାଇଁ ଧନ୍ୟବାଦ। ଭଲ ପାଇବା ରହୁ। ରହିଲି, ନମସ୍କାର। ବାକି ରହିଲା କାଲି। ଆଶା କରୁଛି ଲାଇକ୍ ଆଣ୍ଡ ସବସ୍କ୍ରାଇବ।